ତ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆମେ ଲାଷ୍ଟ ଟାଇମ୍ ଖେଳିଥିଲେ ଲିଟିଲ୍ ନାଇଟ୍ ମେୟର୍ସ, ଗେମ୍ ପ୍ଲେ 10 ହେଇଥିଲା। ଏଇଟା ଆମର ଗେମ୍ ପ୍ଲେ 11 ହବ, 11 ହବ। ତ ଆମେ ଏଇଠି ସେଦିନ କିଛି ବୁଝିପାରୁନଥିଲେ କ'ଣ ହବ, କି ଚିନ୍ତା କରିପାରୁନଥିଲେ। ଆଜି ଦେଖିବା ଏଇଟା କେମିତି ହେଉଛି। ଚାଲ ଯିବା ଗେମ୍ ଭିତରୁ। ତ ଏଇଠି ଯାଦୁ କ'ଣ କରିବାକୁ ପଡ଼ିବ ବୋଲେ ମୁଁ ବୁଝିଲି ଯେ ସେଦିନ ଟିକେ। ଚାଲ ଯାଦୁ ଜମ୍ପ କରେ। ଆରେ ବାପା ଜମ୍ପ କରେ ଯାଦୁ। ୟେସ୍ ୟେସ୍। ତ ଆମକୁ ଏ ଭିତରୁ ଯିବାକୁ ପଡ଼ିବ ପ୍ରଥମେ। ଏଇଠି କ'ଣ ଜମ୍ପ କରିପାରୁନି ଆମ ଯାଦୁଟା? ୟେସ୍। ଚାଲେ ଏ ଲିଫ୍ଟରେ ଯିବାକୁ ପଡ଼ିବ, ଛୋଟିଆ ଲିଫ୍ଟଟାରେ। ଚାଲେ ଯାଦୁ କ'ଣ କରିବାକୁ ପଡ଼ିବ ମାନେ, ଏଇଠି ଏଇଠି ଗୋଟେ ମାଂସଟା ଅଛି, ଏଇଟା ଧରିକି ଏଇଟା ଝିକିକି ଆଣିକି ଏ ଭିତରେ ପକେଇବାକୁ ପଡ଼ିବ। ରେ ଚାଲେ ରେ ଯାଦୁ। ରେ ଧରୁନି କ'ଣ ରେ ଇଏ, ଚାଲେ ଝିକେ। ୟେସ୍ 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 ୟେସ୍। ଏଥର ବାପା ଯାଦୁ। ୟେସ୍ ଚାଲେ ଝିକେ ଏ ଭିତରେ। ଏଇଟା ଗୋଟେ ମାଂସ ତ ଅଛି ଏଇଠି, ଦୁଇଟା ମାଂସ ହେଲା। ଏବେ ଏ ଉପରୁ ଯିବା, ଆହୁରି ଏ ଭିତରୁ ଯିବା, ଆମେ ଲିଫ୍ଟ ଭିତରୁ ପୁଣି ତଳେ ଯିବା, ଦେଖିବା ଏ ଦୁଇଟା ମାଂସର ହେଉଛି ନା ନାହିଁ। ଏଇଠି ଆସିଲେ ଆମେ ଏପଟେ ଏପଟେ। ରେ ଏପଟେ ଯାଦୁ କ'ଣ ଏମିତି ହେଉଛୁ, ମୁଣ୍ଡ କାମ ଦେଉନି ନା କ'ଣ ତୋର ଯାଦୁ ଏ ଉପରକୁ? ତ ଆମେ ଏବେ ଏ ଭିତରେ ଏଇଟା ଝିକିଆ, ସେ ଦୁଇଟା ମାଂସ ପଡ଼ିଲା। ତ ଏବେ ଆମେ ଏଇଟା ଧରିବା, ଏଇଟା ବୁଲେଇବା, ଏଇଟା ବୁଲେଇଲେ ସିଆଡ଼େ ବାହାରିଲା, ଦେଖ ସିଆଡ଼େ ବାହାରିଲା। ସେଇଟା ଧରିକି ଆମେ ସେ ଭିତରେ ଯିବା ପଡ଼ିବ। ଏଇଟାରେ ହେବନି, ଆଉ ଗୋଟେ ଦରକାର ଆମକୁ, ଆଉ ଗୋଟେ ଦରକାର, କେଉଁଠି ଖୋଜିବାକୁ ପଡ଼ିବ ମୁଁ ଭାବୁଛି। ୟେସ୍ ଚାଲ ଯାଦୁ ଚାଲ ଏପଟେ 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 ଏପଟେ। ୟେସ୍ ଚାଲେ ୟେସ୍ ଯାଦୁ, ଏଇଠି କେଉଁଠି ଗୋଟେ ଥିବ ଆଉ ଗୋଟେ ମାଂସ। ହେଡ଼ି ହେଡ଼ି ଦୁଶ୍ଚିତ ଆଉ ଏଇଠି ତ ସାମ୍ନାରେ ଅଛି ଆଉ। ତ ଏବେ ଆମେ ଏଇଟା କ'ଣ କେମିତି ଆଣିବାକୁ ପଡ଼ିବ, ଏଇ ଉପରୁ ଯିବାକୁ ପଡ଼ିବ ନା କ'ଣ? ୟେସ୍ ଚାଲେ। ତ ଏବେ ଏଇଟା ଝିକିଆ, ଏରେ ଏରେ ତଳେ ପଡ଼ିଗଲୁ ରେ ଯାଦୁ। ଚାଲେ ଉପରୁ ଚାଲେ ଚାଲେ ଉପରୁ ଚାଲେ ଉପରୁ ଚାଲେ ଉପରୁ ଚାଲେ। ଏରେ ଏରେ ତଳେ ପଡ଼ିଯାଉଛି ରେ ଆମ ଯାଦୁଟା। ଉପରୁ ଚାଲେ ଯାଦୁ। ୟେସ୍ ୟେସ୍ ୟେସ୍, ଏଇଟା ଝିକିଆ। ୟେସ୍ ଏଇଟା ଝିକିଆ, ଏଇଟା ଝିକିବା। ଏ ହେ ଭୁଲ ହେଇଗଲା ରେ, ସେଇଟା ଝିକିଆ ଆଣିବା କଥା, ଭୁଲ ହେଇଗଲା, ସେଇଟା ଝିକିଆ ଆଣିବାକୁ ପଡ଼ିବ ସେ ମାଂସଟାକୁ ଆମକୁ। କିଏ ଗୋଟେ ଅଛି ପୁରା, କାହାର ସାଉଣ୍ଡ ଶୁଭୁଛି। ୟେସ୍ ୟେସ୍, ଏଇଟା ବାହାରିଲା। ୟେସ୍ କାଲେ ରେ କାଲେ। ୟେସ୍ ଚାଲେ ଭିତରୁ ଚାଲେ ଯାଦୁ, ଏ ଭିତରେ ରଖେ, ଏଇଠି ରଖିଲେ ଯାଇ ହବ। ତ ଏବେ ଆରେ ଝିକି ହେଉନି କ'ଣ, ଚାଲେ ଯାଦୁ ଏଇଟା ପେଲେ ଝିକେ। ୟେସ୍ ଏପଟେ ଝିକେ। ୟେସ୍ ଏଥର ଆମେ ଯିବା ପୁଣି ଲିଫ୍ଟଟା ଉପରକୁ। ୟେସ୍ ଚାଲେ ଯାଦୁ। ଯାଦୁର ଟିକେ ମୁଣ୍ଡ ଅଛି ନା, ମୁଣ୍ଡ ନା ହେଲେ ଭାଉଛୁ ନା କ'ଣ? ତ ଏବେ ଆମେ ପୁଣି ଏଇଠା ଆମେ ଛାଡ଼ିବାକୁ ପଡ଼ିବ। ୟେସ୍ ଚାଲେ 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 ଜମ୍ପ ଯାଦୁ, ଏଇଟା। ୟେସ୍ ଗୋଟେ ପଡ଼ିଲା ଆଉ ଗୋଟେ, ଏଥର ଏଇଟା ବୁଲେଇବା। ୟେସ୍ ଏଥର ହବ ନା, ଏଥର ଯାଇପାରିବା ନା, ତିନିଟା ହେଲା। ଆରେ ସେଠି କ'ଣ ଲାଗିଗଲି। ୟେସ୍ ଏଥର ଏପଟେ ସେପଟେ ଏପଟେ ସେପଟେ ଏପଟେ ଜମ୍ପ।
ରେ ତଳେ ପଡ଼ିଲୁ ରେ ଯାଦୁ, ଆହୁରି ପୁଣି କରିବାକୁ ପଡ଼ିବ ତତେ। କ'ଣ ଜମ୍ପ କରିପାରୁନି ଆମ ଯାଦୁଟା। ୟେସ୍, ଏପଟେ ସେପଟେ ଏପଟେ ସେପଟେ। ୟେସ୍, ଚାଲେ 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 ଚାଲେ। ୟେସ୍, ଯାଦୁ ପହଞ୍ଚିଲା ରେ, କେଉଁ ଟନେଲ ଭିତରେ ଆସି ପହଞ୍ଚିଲା ରେ। ଲଗେଇବା ଲଣ୍ଠନଟା, ଲଣ୍ଠନ କହୁଛି ବତୀ ଆମର। ଏଠି କେଉଁଠି ତଳେ ଆସି ପହଞ୍ଚିଲେ ଆମେ ଏବେ, ତ ଏବେ ଲୁଇଁକି ଯିବାକୁ ପଡ଼ିବ ବୋଧେ। ୟେସ୍, ଲୁଇଁକି ଚାଲେ ଚାଲେ ଯାଦୁ, ଜଲ୍ଦି ଚାଲେ। ଏବେ ଏଇଠି ଆସି କେଉଁଠି ପହଞ୍ଚିଲେ ଆମେ କେ ଜାଣିମା। କ'ଣ କରିବାକୁ ପଡ଼ିବ ଏଇଠି? ଏଠି କ'ଣ ଗୋଟେ କିଏ ଅଛି ନା କ'ଣ? ଓହୋ, ଏଇ ଗେଟ୍ଟା, ଲିଭର୍ଟା ଅନ୍ କରିବା। ବତୀଟା ଲଗାରେ ପାଖେ ଦୁଶୁନି ଭଲକି, ଆଗ ଟିକେ ଦେଖିବା। ୟେସ୍ ୟେସ୍, ଲିଫ୍ଟଟା ଖୋଲିଲା। ଏରେ ରେ, ଇଏ କୁଆଡ଼ୁ ଆଇଲା ରେ? ଇଏ ଧରିଦେଉ ନା କ'ଣ? ଏରେ ରେ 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 ରେ, ଚାଲେ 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 ଚାଲେ, ଜଲ୍ଦି ଜମ୍ପ କରେ। ୟେସ୍, ତାଠୁ ଆମେ ମୁକୁଳିଲେ, ଆଉ ଆଇପାରିବନି ସିଏ, ଆଉ ଆଇପାରିବନି। ମା, ତଳୁ ଗଲା ଆହୁରି, ସେଇଟା ଆସିବ ନା କ'ଣ ସିଏ? ନାଇଁ ନାଇଁ, ସିଏ ଆସିପାରିବନି ଆଉ। ଏ ମା, ଆସିଲା ରେ ବାପା, ଇଏ ଧରିଦ ଆମକୁ, ତ ହାତ ପାଇଯିବ ଏ ରେ ବାପା। ଏପଟେ ସେ କୁଆଡ଼େ ଯିବ ଦେଖିବା ଆମେ। ଓହୋ, ସେ ସେପଟେ ଗଲା। ବାପା, ଏଠି କ'ଣ କରୁଛି ସିଏ? ମାଂସ କାଟୁଛି ନା କ'ଣ? ହେଡ଼ରେ ବାପା ମାଂସ କାଟୁଛି। ଦେଖିଦେଲା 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 ଦେଖିଦେଲା। ଚାଲେ ଚାଲେ ଚାଲେ, ଏରେ ବାପା, ଚାଲେ ଚାଲେ ଚାଲେ। ଧରିଦେଲା ରେ, ଧରିଦେଲା ରେ, ଛେ। ଏପରୁ ଠିଆ ହେ ଯାଦୁ, ତ ଏବେ ଆମେ, ମୁଁ ଭାବୁଛି ଲୁଇଁ ଲୁଇଁ ପଳେଇ ଆସିଲି ଭାବୁଛି। ବତୀଟା ବନ୍ଦ କରିଦା, ସେ ଦେଖିଲା ଭିତରେ ଆମେ ପଳେଇବା। ଜମ୍ପ କରେ, ଚାଲେ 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 ଚାଲେ। କେମିତି ଆଠୁ ମୁକୁଳିଆ ରେ ଯାଦୁ, ଯାଦୁ ଆଠୁ କେମିତି ମୁକୁଳିଆ ଏବେ? ନାଇଁ ନାଇଁ, ମୁଁ ଭାବୁଛି ସେ ସେପଟେ ତାକୁ ପଠେଇବା, ଆମେ ଏପଟେ ଯିବା। ମୁଁ ଭାବୁଛି ସେ ଦେଖିଲା ଆମକୁ, ତ ଏବେ ଆମେ ଏ ଭିତରେ ଯିବା ଆମେ। ୟେସ୍, ଚାଲ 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 ଚାଲ। ଏ ହେ, ଧରିଦେଲା ରେ ବାପା, ଧରିଦେଉଛି ରେ। କେମିତି କରିବା ରେ ଯାଦୁ ଆଠୁ, କେମିତି ମୁକୁଳିବା ପଡ଼ିବ ଆଠୁ? ଯାଦୁ ଟିକେ ମୁଣ୍ଡ ଟିକେ ଲଗା, ତ ଏବେ ଆମେ ଏ ଭିତରକୁ ଗଲେ କ'ଣ ଏଇଟା ତଳେ ଲିଫ୍ଟ ପଡ଼ିଯିବ କି? ସେ ଦେଖିଦେଲା। ମୁଁ ଭାବୁଛି ଏ ଭିତରେ ଯାଇକି ସେ ଆସିଲା ଭିତରେ ଆମେ ଏଇଠି ଲୁଚିଯିବା। ସେ ଆସିବ ନା, ଦେଖିବା ସେ କ'ଣ, ସେ ଖୋଜୁଛି ନା କ'ଣ ଆମକୁ? ଖୋଜିବ କି ସିଏ? ସେ କୁଆଡ଼େ ଯିବ ଦେଖିବା। ଏରେ ରେ, ଦେଖିଦେଲା ରେ, ଦେଖିଦେଉଛି ରେ ବାପା। କେମିତି କରିବାକୁ ପଡ଼ିବ ରେ? ଗୋଟେ କାମ କରିବା, ଲିଫ୍ଟଟା ଯିବା, ଉଠେ ଉଠେ ଯାଦୁ, ଲିଫ୍ଟଟା ଯିବା ଆମେ ଆଗ ଏ ଭିତରକୁ। ସେ ଆସିବ, ସେ ବି ଖୋଲିକି ଆସିବ, ସେତି ଭିତରେ ଆମେ। ଏରେ,
ଏଇଠି କ'ଣ କରିବାକୁ ପଡ଼ିବ କିଛି ବୁଝା ପଡ଼ୁନି। କ'ଣ ଇଏ କରୁଛି ରେ ଏପା କହିବାକୁ ନାହିଁ, କ'ଣ ଧାଇଁକି ଆସୁଛି ହେଲେ କହିବାକୁ ନାହିଁ ରେ ଏପା, କେତେ ଜଲ୍ଦି ଧାଇଁ ପଳାସୁଛି ରେ ଇଏ, ଏତେ ମୋଟି ହେଇଛି ଧାଇଁକି ପଳାସୁଛି। ତ ଏବେ ଆମେ କେମିତି ଯିବା ପଡ଼ିବ ବୋଲି ଭାବୁଛି, ଲୁଇଁକି ଯିବା ଦେଖିବା। ଦେଖିଦେଲା ଏରେ, ଚାଲ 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 ଚାଲ, ଜମ୍ପ ଜମ୍ପ, ଚାଲ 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 ଚାଲ, ଜମ୍ପ ଯାଦୁ। କୋଡ଼ି ଅକେଇଲା ଦେଖରେ ଆମକୁ, କେମିତି ମୁକୁଳିଆରେ ଯାଦୁ। ଲିପ୍ଟଟା ପକେଇଲେ ଏଇଠି କେଉଁଠି ଆମେ କିଛି ଲୁଚି ଆଉ ହଉନି ସଜ। ସେ ଦେଖେ ସେ ଆସିବ ଏପଟେ, ସେ ଖୋଜିଦେଉ ନା କ'ଣ ଆମ। ଚାଲ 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 ଚାଲ, ଧରିଦେଉଛି ରେ ବାପା। କ'ଣ କରିବାକୁ ପଡ଼ିବ ଯାଦୁ ଏଠି, କିଛି ବୁଝା ପଡ଼ୁନି। କେମିତି ମୁକୁଳିଆ ଆଠୁ, ଓହୋ ମୁଁ ଏଇଠି ଆସି ଲୁଚିବି। ୟେସ୍ ୟେସ୍ ୟେସ୍, ତୁ ଦେଖିପାରୁନ ରେ। ଧରିଦେଲୁ ଧରିଦେଲୁ ଇଏ, ମୁଁ ସେ ଭିତରେ ଲୁଚିଛି, ତୁ କୁଆଡ଼େ ଧରିଦୁ। ବା କୁଆଡ଼େ ଧରିଦୁ ରେ ତୁ। ହଁ ଆକୁ ଟିକେ ଶାନ୍ତ ବାପା, କ'ଣ କାଟୁଛି ରେ ଇଏ, ଖଚ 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 ଖଚ। ତ ଧୀରେ ଧୀରେ ଆମେ ଯିବା, ସେ ନ ଦେଖିଲା ଭଳିଆ ତ ଆମେ ଏପଟେ ଲୁଇଁ ଯିବା, ଲୁଇଁ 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 ପଳେଇବା, ତାକୁ ସାଉଣ୍ଡ କରିବାନି। ସାଉଣ୍ଡ କରନା ଯାଦୁ। ୟେସ୍ ୟେସ୍, ଚାଲେ ପଳା ଆସିଲେ ବଡ଼ ଅସୁବିଧା ହେବ ରେ। କେଉଁପଟେ ଯିବା ପଡ଼ିବ ଏବେ କିଛି ବୁଝା ପଡ଼ୁନି, ଏଇଟା ଝିକି ଆଣିବା ନା କ'ଣ। ମା କ'ଣ ରେ ମାଂସ କାଟୁଛି, ଚାଲେ ଯାଦୁ। ଏରେ କେମିତି ହବ ଏବେ କିଛି ବୁଝା ପଡ଼ୁନି। ଏ ଉପରୁ ଯାଇ ହେଉଛି କି ଯାଦୁ, ଓହୋ ଏଇଠି ଗୋଟେ ବଟନ୍ଟି ଲଗେଇଲେ, କ'ଣ ହବ କି। ଏରେ ଏରେ ପଳା ଆସିଲା, ପଳା ଆସିଲା ରେ ଛେ। ପୁଣି ଆମେ ଏଇଠି ଆସିଲେ ଯେ, କ'ଣ କରିବା ରେ ଯାଦୁ। ତ ଆମେ ଏବେ ଏପଟେ ଲୁଇଁଆ ଯିବା ଏପଟେ। ବାପାରେ ତୁ କାଟୁଛୁ ବୋଲି ମୁଁ ଜାଣିଛି ରେ। ତ ଏ ଭିତରେ ଆମେ ଯିବା, ତୁ ଦେଖିଦେବୁ କି, ତୁ ଦେଖିପାରିବୁନୁ।
ଏପଟେ କ'ଣ ଇଏ ଆସିଲା, ଆମେ ଏଠି ରହିଯିବା ଟିକେ। ତ ଏବେ ଆମେ ଲୁଇଁ ଲୁଇଁ ହିଁ ଯିବା, ଲୁଇଁ ଲୁଇଁ ଚାଲେ ଯାଦୁ ଯାଦୁ, ଦେଖିକି ଧୀରେ ଧୀରେ ପଳେଇବା ଏପଟେ। ଏଠି କ'ଣ ଗୋଟେ କରିବା ପଡ଼ିବ ଯାଦୁ, ଇଆଡ଼େ ରାସ୍ତା ଅଛି କି? ଓହୋ, ଏପଟେ ରାସ୍ତା ଅଛି। ଓହୋ, ଏଇଟା ଆମେ ବଟନଟା ଅନ୍ କରିବା ଆଗ। ବୁଝିଲି ବୁଝିଲି। ତ ଏବେ ଆମେ ଏପଟେ ଯିବା ଆଉ ସେ ସେପଟେ ଗଲା, ସେ ସେପଟେ କ'ଣ କରିବା ଗଲା, ସେପଟେ ଆଇଓ, ସେ ଦେଖୁଛି। ଆମେ ଏପଟେ ପଳେଇବା, ଏପଟେ ପଳେଇବା ଆମେ। ତ ଏଇଠି କ'ଣ କରିବା ପଡ଼ିବ ଏବେ କିଛି ବୁଝା ପଡ଼ୁନି। କ'ଣ କରିବା ପଡ଼ିବ ଟିକେ ଦେଖି କରିବା ପଡ଼ିବ। ଆଉ ଥରେ ଆଇଲା, ଦେଖିଦେଲେ ବଡ଼ ଅସୁବିଧା ହେଇଯିବ। ସେ ବାରମ୍ବାର ଆସୁଛି, ତାକୁ ବିଜାର କରିଦେଲିନି, ଦେଖିଦେଲା ନା କ'ଣ। ଚାଲ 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 ଏପଟେ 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 ଘାଇଲା କରିଦା, ତାକୁ ଘାଇଲା କରିଦା। ତା ଆଜି ତୁ ତ ଘାଇଲା କରିଗଲି, ଘାଇଲା କରି ତୁ ଧରିପାରୁନି ରେ। ଘାଇଲା କରିଦେବି ତତେ, ତୁ ଧରିପାରୁନୁ ମତେ ରେ ଆପା ବୁଢ଼ି, ତୁ କେମିତି ଧରିବୁ ଦେଖିବାନି କି। ଚାଲେ ଚାଲେ ରେ, ଦେଖିଥିଲା ଦେଖିଥିଲା, ଜମ୍ପ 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 ଧରିଦେଲା ରେ। କ'ଣ କରିବା ପଡ଼ିବ ଏଠି ଯାଦୁ, କିଛି ବୁଝା ପଡ଼ୁନି। ତ ଆମେ ଏବେ କେମିତି ଆଠୁ ମୁକୁଳିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ ରେ ଯାଦୁ। ମୁଁ ଭାବୁଛି ଏ ଭିତରେ ଲୁଞ୍ଜିଆ ପଳେଇବା ଆମେ ଏ ଭିତରକୁ। ଦେଖ ଦେଖ, ତା ପାଖରେ ଗୋଟେ ଚାବି ଅଛି, ମୁଁ ସେତେବେଳେ ଦେଖିଲି ତ, ତା ପାଖରେ ଗୋଟେ ଚାବି ଅଛି, ସେ ଚାବିଟା ଆମକୁ ନେବା ପଡ଼ିବ ବୁଝିଲି ଏଥର। ସେପଟେ ଆସିଲା, ସେ ସେପଟେ ଯାଉ ଆଗ। ବାପାରେ, ତୁ କ'ଣ ମାସ୍କଟା ପିନ୍ଧିଛୁ। ତ ଏବେ ଆମେ ଏପଟେ ଯିବା, ଏ ସୁଇଚଟା ଅନ୍ କରି ଆସିବା, ସେ ଚାବିଟା ଜଲ୍ଦି ଧରି ଯିବା ପଡ଼ିବ। ସୁଇଚଟା ଅନ୍ କରେ, ଚାଲେ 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 ଏପଟେ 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 ଏପଟେ, ସେଇଟା ଚାବିଟା ହେଡ଼େ ହେଡ଼େ, ସେ ଚାବିଟା ଧରେ। ଏରେ ଏରେ, ଚାଲେ ଯାଦୁ ଲିଫ୍ଟରେ ଚାଲେ, ପୁଣି ଚାବିଟା ଆମେ ଲଗେଇବାକୁ ପଡ଼ିବ ଜଲ୍ଦି ଯାଇକି। ଚାବିଟା କ'ଣ ବାରମ୍ବାର ଫିଙ୍ଗି ଦେଉଛୁ, ଏପଟେ ଲଗେଇବାକୁ ପଡ଼ିବ ଆଗ। ସେ ଆସିଲା ଭିତରେ ଆମେ ଏଇଟା ଲଗେଇଦା। ଏରେ ରେ, କେଉଁଠି ଫସିଗଲି ରେ, ସେ ଆସିବ ଏବେ, କେମିତି ଯିବାରେ ଏବେ। ଛେ, ଚାବିଟା ପକେଇଦେଲି, ଧର୍ଣ୍ଣାରେ ବାପା ଧର୍ଣ୍ଣା ଧରିଦେଲା ରେ। ଛେ, ଏମିତି ଚାବିଟା ଲଗେଇ ଜଲ୍ଦି ଯିବାକୁ ପଡ଼ିବ, ଟାଇମ୍ ଅଛି ଆମ ପାଖରେ। ଚାଲେ ଯାଦୁ, ଏତେ ସହିଲେ ହେବ ଏରେ, ଚେଷ୍ଟା କରିବାକୁ ପଡ଼ିବ ଆଜି ଯେମିତି ହେଲେ ଆଠ ମୁକୁଳିଆ, ଚାବିଟା ଲଗେଇ ଯିବା ହେଲେ ଯିବା ଆଗା। ତ ଆମେ ଏ ଭିତରେ ଯିବା,
ଏ ଭିତରେ ଯିବା, ତା ବାସ୍ନା ବାଜିଲା, ସେ ଏପଟେ ଆସିବ ଆଗ, କାଟେରେ ବାପା, ହଁ କାଟେ କାଟେ, ଏ ବାପା ତୋର କି କାଟାରେ, କ'ଣ କାଟୁଛୁ ହେଲେ କହିବାକୁ ନାହିଁ, ଚାଲେ ଯାଦୁ ବଟନଟା ଲଗା, ଏରେ ବଟନଟା ଲଗାରେ ଯାଦୁ, କ'ଣ ପାଇଁ ଏମିତି ହେଉଛି ରାମ ଯାଦୁଟା, ୟେସ୍ ୟେସ୍ ୟେସ୍, ଚାଲେ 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 ଚାଲେ, ଏପଟେ ଲୁଇଁ ପଳେଇ ଆମେ, ୟେସ୍ ୟେସ୍ ୟେସ୍, ଚାବିଡ଼ା ଚାବିଡ଼ା, ୟେସ୍ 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 ୟେସ୍, ଜଲ୍ଦି ଚାଲେ ଜଲ୍ଦି ଚାଲେ, ସେ ପଳା ଆସିବ, ଅସୁବିଧା ହେଇଯିବ, ତାଲାଟା ଖୋଲିବାକୁ ପଡ଼ିବ ଜଲ୍ଦି ଯାଇକି, ୟେସ୍ ସେ ଆସିବ ଜଲ୍ଦି ଜଲ୍ଦି, ଯାଦୁ କେମିତି ହେଲେ ଜଲ୍ଦି ଆଜି କରିବାକୁ ପଡ଼ିବ, ସେ ଯାଇ ଆସିଲା ଭିତରେ ଆମେ ଲଗେଇଦେବା ତାଲାଟା, ଏରେ ୟେସ୍ ଚାଲେ ଚାଲେ, ପେଲେ କବାଟେ ପେଲେ, ୟେସ୍ ଚାଲେ ଜଲ୍ଦି ଚାଲେ ଚାଲୁ, ଏଠି କବାଟଟା କେମିତି, କବାଟଟା ଖୋଲିବା ନା କ'ଣ, ଏବେ କେମିତି ଏବେ କେମିତି ଏବେ କେମିତି, ସେ ଦେଖିଦେବ ହେଲେ ଅସୁବିଧା ହେଇଯିବ, ଆମେ ଭିତରେ ପଳେଇବା, ଦେଖିଦେଲା ଆଗା, ଏବେ କେମିତି ହବ ରେ ଯାଦୁ, ଆରେ ପ୍ରଥମରୁ କରିବାକୁ ପଡ଼ିବ ନା କ'ଣ, ପୁଣି ଚାବିଟା ଆଣିବାକୁ ପଡ଼ିବ, ଯେ ଚାବିଟା ପୁଣି ଆଣିବାକୁ ପଡ଼ିବ, ଆଉ ହଁ ହଁ ତୋର ବାସ୍ନା ବାଜୁଛି ମୁଁ ଜାଣିଛି, ତୁ କାଟେ ମୁଁ ଯାଉଛି ସେପଟେ, ତ ଏବେ ଆମେ ବଟନଟା ଲଗେଇ ଆସିବା, ଚାଲେ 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 ଚାଲେ, ଚାବିଟା ଧରି ଚାଲେ ରାପା, ସେ ପଳା ଆସିଲାଣି, ଜଲ୍ଦି ଜଲ୍ଦି ଚାଲେ ଯାଦୁ, ଚାଲେ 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 ଚାଲେ, ସେ ଆସିଲା ଭିତରେ ଆମେ ପଳେଇବା, ସେ ଆସିଲାଣି ଜଲ୍ଦି ଜଲ୍ଦି ଜଲ୍ଦି, ୟେସ୍ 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 ୟେସ୍, ଚାଲେ ଜଲ୍ଦି ଆସେ ଯାଦୁ, ଚାବିଟା ଲଗା, ଚାଲେ ଚାବିଟା ଲଗା ଜଲ୍ଦି, ସେ ପଳା ଆସିଲାଣି, କବାଟଟା ଖୋଲିଲେ ଆମେ ଏବେ ଭାବୁଛି ଏ ଉପରୁ ପଳେଇବା, ଏ ଉପରୁ ଲୁଚିଯିବା ଆମେ ଯାଇକି, ଧରିଦେଲା ଧରିଦେଲା ରେ, କେମିତି ଏବେ ଯିବା ଆଠୁ ମୁକୁଳିଆ, ପୁଣି ଚାବିଟା ଆଣିବାକୁ ପଡ଼ିବ, ଯେ ଯାଦୁ କ'ଣ ରେ, ଏଇଟା ଲାଷ୍ଟ ଟାଇମ୍ରେ ଯାଦୁ, ଚାବିଟା ଯଦି ଆଣିକି ତୁ ନ ଯାଇପାରୁ ତାହେଲେ ଗେମ୍ଟା ଏବେ ବନ୍ଦ କରିଦି, ଚାଲେ ଏ ଭିତରୁ ଚାଲେ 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 ଚାଲେ, ଏପଟେ ଆସେ ଏପଟେ ଆସେ ଯାଦୁ, ହଁ ହଁ ତୁ ଦେଖିଲୁ, ତୁ ଏଠି ଆସିଲୁ, ତୁ ପଳା ଆଗ, ତୁ ପଳେଇଲେ ହିଁ ଭଲ ହେବ, ଯା ମାଂସ କାଟିବା ଯା ତୋର, ତ ଏବେ ଆମେ ଏ ଉପରେ ଜମ୍ପ କରିବା, ଏ ଭିତରକୁ ଯିବା, ତ ଏବେ ବଟନଟା ଲଗେଇକି ଜଲ୍ଦି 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 ଜଲ୍ଦି, ଚାଲେ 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 ଯାଦୁ, ଏରେ ଏରେ ତଳେ ପକେଇଦେଲି ଇରେ, ଚାଲେ ଚାଲେ ଜଲ୍ଦି ଚାଲେ ଯାଦୁ, ସେ ପଳା ଆସିବ, ତାଲାଟା ଖୋଲିକି ଆମେ କେମିତି ହେଲେ ଏବେ ପଳେଇବା, ଆଜି ଯେମିତି ହେଲେ ପଳେଇବା, ନଗଲେ ଏବେ ତ ଗେମ୍ଟା କ୍ଲୋଜ୍ ହେବ ଆଉ ବନ୍ଦ ହେବ ଆଉ, ତୋ ଚାବିଟା ଲଗେଇବା, ସେ ଆସିବ, ଏତେ ସ୍ଲୋରେ ଧାଉଁଛି ଯେ ଚାଲୁଛି ଯେ କହିବ ନା, ସେ ଏତେ
ମଟିଟା ସିଏ ଏତେ ଜଲ୍ଦି କେମିତି ଚାଲି ପାରୁଛି କିଏ ଜାଣେ। ୟେସ୍ ପଳା ଆସିଲାଣି। ଆମେ କବାଟ କ'ଣ ଲୁଛୁଛି ଆଜି ହେ ଦେଖିଦେଲାରେ ପୁଣି ଦେଖିଦେଲାରେ। ନହେଲେ ଆସିକି ସେ ଭିତରେ ଯାଇକି ଲୁଚିବାକୁ ପଡ଼ିବ ବୋଲି ଭାବୁଛି। ଧାଇଁ ଯାଇକି ସେ ତାପରେ ପଳେଇଯିବ। ଦେଖିବା ଏମିତି ଟ୍ରାଏ କରିବା ଥରେ, ଆଉ ଥରେ ଟ୍ରାଏ କରିବାରେ ଯାଦୁ ଚାଲେ। ଆଉ ଥରେ ଟ୍ରାଏ କର, ନହେଲେ ଆଉ ହେବନି। ନେକ୍ସଟ ଟାଇମ୍ ଦେଖିବା। ହଁ ତୋତେ ବାସ୍ନା ଆଇଲା, ଜାଣିଛି ରେ ଯାଦୁ। ତୁ କାଟେ ମୁଁ ଯିବି। ତୋର କାଟାରେ ବାପା କ'ଣ କାଟୁଛି ବୋଲି କହିବାକୁ ନାହିଁ, ମାଂସ ଯାକ। ବଟନଟା ଲଗେଇବା ଚାଲେ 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 ଜଲ୍ଦି ଭିତରୁ ଚାଲେ ରେ ବାପା, ଚାବିଟା ଧରେ ଜଲ୍ଦି ଯାଇଲେ। ଆରେ ଚାବିଟା ଧରି ଚାଲ ରେ ବାପା ଜଲ୍ଦି। ପଳା ଆସିଲାଣି ସେ ପଳା ଆସିଲାଣି। ଚାଲେ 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 ଜଲ୍ଦି, ସେ ପଳା ଆସିଲାଣି ଜଲ୍ଦି ଚାଲେ। ୟେସ୍ ସେ ପଳା ଆସିଲାଣି ରେ ବାପା, ଜଲ୍ଦି ଆସେ ଜଲ୍ଦି ଆସେ ଜଲ୍ଦି ଆସେ, ତାଲା ଖୋଲେ ଜଲ୍ଦି ଆସେ। ସେ ଆସିଲେ ବଡ଼ ଅସୁବିଧା ହେଇଯିବ। ୟେସ୍ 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 ଚାଲେ ଭିତରୁ ଜଲ୍ଦି ଚାଲେ, ଏ ଭିତରୁ ଚାଲେ, ଏ ଭିତରୁ ଚାଲେ। ତ ଏବେ ଆମେ ଏଇ ଭିତରେ ଲୁଚିଯିବା, ସେ ଦେଖିବା ସେ କୁଆଡ଼େ ଯାଉଛି ଆସିକି। ଧରିଦୁ ଏ ଧରିଦ ପୁଣି। ଓହୋ ଇଏ ଖୋଲିକି ଗଲାରେ କବାଟଟା, ଆହୁରି ଆସିବ ନା କ'ଣ ବାପାରେ? ଭୟ ଲାଗୁଛି, ଆହୁରି ଆସିବନି ତ? ନା ଏବେ କବାଟଟା ଖୋଲିଲେ ହେବ, କବାଟଟା ଖୋଲିଲେ ହେଉନି ରେ। ଓହୋ ଏପଟେ ଗଲେ। ୟେସ୍ ହେରେ ରେ କେଉଁଠି ଆସିକି ପହଞ୍ଚିଲେ ରେ? ଥାଉ ନେକ୍ସଟ ଟାଇମ୍ ଦେଖିବା। ଯଦି ଗେମ୍ ପ୍ଲେ ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହିଲି, ଗୁଡ୍ ବାଏ।